ମାମା ତମେ କ'ଣ କରୁଛ? ମୁଁ ଭଜା ଲେଖୁଛି। ଆଜି କିଛି ରେସିପି ବନେଇବନି କି? ହଁ, ଆଜି ମୁଁ ଗୁଡ଼ ବାଲା ପୋଡ଼ପିଠା ବନେଇବି। ନାଇଁ ମାମା, ସେ ଗୁଡ଼ ବାଲା ପୋଡ଼ପିଠା ତ ବହୁତ ଥର ଖାଇଛନ୍ତି। ଆଜି କିଛି ନୂଆ ବନାଅ ନା ପୋଡ଼ପିଠାରେ। ତାହେଲେ ଠିକ୍ ଅଛି, ଚାଲ ଯିବା। ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ କ'ଣ ବନେଇବି। ତା ଭିତରେ ମୁଁ ଆପଣମାନଙ୍କୁ ପିଲାବେଳର କଥା ମନେ ପକାଇ ଦେଉଛି। ଆମେ ଯେତେବେଳେ ପିଲା ଥିଲେ, ଆମେ ଅଜଟ ହେଲେ ଆମ ଜେଜେମା ଆମକୁ ଟୁଆଁ ଟୁଇଁ ଗପ ଶୁଣାଉଥିଲେ। କିନ୍ତୁ ଆମ ପିଲା ଯଦି ନ ଶୋଉଛନ୍ତି, ତାଙ୍କ ହାତରେ ଆମେ ମୋବାଇଲ ଧରାଇ ଦେଉଛନ୍ତି। ମୋବାଇଲ ସାହାଯ୍ୟରେ ଆମେ ନିଜର ଜୀବନ ଘଟିତ କାହାଣୀ ପିଲାଙ୍କୁ ଏହିପରି ଦେବା ବୁଝାଇ। ପରୀର କାହାଣୀ। ଜଣେ ଥିଲା ପରୀ, ସେ ଅତି ସୁକୁମାରୀ। ବାପ ଘରେ ଅଲି ଅଲିଲେ ବଢ଼ି, ବାହାଘର ପରେ ସବୁ ମସ୍ତି ଗଲା ଛାଡ଼ି। ଜଣେ ଥିଲା ପରୀ, ସ୍ୱାମୀ ଶ୍ୱଶୁର ଶାଶୁଙ୍କୁ ନେଇ ତାର ଲେଖା ହେଲା ଜୀବନ କାହାଣୀ। ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ପରୀ ନିଜକୁ ନିଜେ ଜଳି ତାର ଦାୟିତ୍ୱ ଗଲା ବଢ଼ି। ଜଣେ ଥିଲା ପରୀ, ସବୁ ଦୁଃଖ କଷ୍ଟକୁ ପଛକୁ ପକାଇ ଆଗକୁ ଆଗକୁ ଚାଲିଲା ପରୀ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।